ಪ್ರಥಮ ಕಾರಣಂ ಕಾರಣಾನಾಂ ಶಿವಂ ಕೇವಲಂ ಭಾಸಕಂ ಭಾಸಕಾನಾಂ ತೂರೀಯಂ ತಮಃ ಪಾರಮಾತ್ಯಂತಹೀನಂ ಪ್ರಪದ್ಯೇ ಪರಮ ಪಾವನಂ ದ್ವೈತಹೀನಂ ನಮಸ್ತೆ ನಮಸ್ತೆ ವಿಭೋ ವಿಶ್ವಮೂರ್ತೆ ನಮಸ್ತೆ ನಮಸ್ತೆ ಚಿದಾನಂದಮೂರ್ತೆ ನಮಸ್ತೆ ನಮಸ್ತೆ ತಪೋಯೋಗಗಮ್ಯ ನಮಸ್ತೆ ನಮಸ್ತೆ ಶ್ರುತಿ ಜ್ಞಾನ ସନ୍ଧ୍ୟା ପାର୍ଶ୍ୱକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ କାଲି ଗୋଟେ ବଢ଼ିଆ ସୁନ୍ଦର ବିଷୟ ଆଲୋଚନା ଆରମ୍ଭ କରିଛୁ। ବିଷୟଟି ହେଉଛି ସାଧକମାନଙ୍କ ସଙ୍ଗେ ପତ୍ରାଳାପ। ବହୁତ ବଢ଼ିଆ ବଢ଼ିଆ କଥା ସାର୍ କହିଲେ ପ୍ରଭୁ। ଗତ ଦୁଇଟା ଆମେ ବିଷୟ ଆଲୋଚନା କଲେ, ନା ଦୁଇଟା ନାହିଁ, ଗୋଟେ ବିଷୟରେ ଦୁଇଟା ପାରା ଥିଲା। ପ୍ରଭୁ ଲେଖିଛନ୍ତି ଯେ ଯେତିକି ପତ୍ର ମୋ ପାଖକୁ ଆସୁଛି ସେ ପତ୍ର ସବୁର କହିଲେ ପ୍ରବଳ ମାତ୍ରାରେ ପତ୍ର ଆସୁଛି, ସେଥିରୁ ମୋତେ ତା ସବୁ ଉତ୍ତର ଦେବାକୁ ପଡ଼ୁଛି। ସବୁ ଉତ୍ତର ତ ଦେଇ ହେବନି, ସବୁ ଉତ୍ତର ବି କାମ ଦେବନି, କାରଣ ଥୋଡ଼େ ପତ୍ର ଲେଖନ୍ତି ଉତ୍ତରର କୌଣସି ମର୍ଯ୍ୟାଦା ଦିଅନ୍ତିନି। ଆଉ ଥୋଡ଼େ ଏଇ ସମ୍ପର୍କରେ ତାଙ୍କର ଯାହା ପତ୍ର ଉତ୍ତର କେମିତି ଦିଆଯାଏ, କ'ଣ ପାଇଁ ଦିଆଯାଏ, କେମିତି ସାଧକମାନେ ପ୍ରକୃତିରେ କେଉଁ ଧାରାରେ ତାକୁ ଗ୍ରହଣ କରନ୍ତି, ଏହିସବୁ ବିଷୟରେ ଆମେ ଆଗରୁ ଆଲୋଚନା ସାରିଛୁ। ଆଜିକୁ ଆଉ ଜଣେ କିଏ ଲେଖିଲେ, ଯେ ଶିବବିନ୍ଦୁ ଲେଖିଲେ ଯେ ଆପଣ ଗୋଟେ ତୁଚ୍ଛ ପତ୍ର ସବୁ ଲେଖି ଗୋଟେ ନୂଆ ମାନବ ଜାତି ସୃଷ୍ଟି କରିବାକୁ ବସିଛନ୍ତି। ପ୍ରଭୁ କହୁଛନ୍ତି ମୁଁ ଦିନକୁ 10 ଘଣ୍ଟା କରି ତୁଚ୍ଛ ପତ୍ର ସବୁ ଲେଖି ଏକ ନୂଆ ମାନବ ଜାତି ସୃଷ୍ଟି କରିବା ସମ୍ପର୍କରେ ତୁମେ ଯେଉଁ ପ୍ରଶ୍ନ ଉଠାଇଛ ତା ମୁଁ ବୁଝିପାରୁନି। କାରଣ ଆମେ କହୁଛୁ ଶାସ୍ତ୍ର ଲେଖ, ଦର୍ଶନ ଲେଖ, ଅନ୍ୟ କିଛି ଲେଖ, ଏ ପତ୍ରର ଉତ୍ତର କ'ଣ 10 ଘଣ୍ଟା ଦିନରେ 10 ଘଣ୍ଟା ବସିକି ପତ୍ରର ଉତ୍ତର ଲେଖୁଛ ଖାଲି? ଏଗୁଡ଼େ ତୁଚ୍ଛ ପତ୍ର ପୁଣି ସବୁ ପତ୍ରଟା ମୂଲ୍ୟହୀନ ବୋଲି ସେ କହୁଛନ୍ତି, ଯାହାଙ୍କର ବେଶୀ କିଛି ଧାରଣା ନାହିଁ। ପ୍ରଭୁ କହିଲେ ଏମିତି କ'ଣ ତୁମେ କହୁଛ ତା ମୁଁ ବୁଝିପାରୁନି, କାହିଁକିନା ବୁଝିବା ମୁଁ ସମ୍ଭବ ନୁହଁ, ନିଶ୍ଚିତ ରୂପେ ତାହା ସମ୍ଭବ ନୁହଁ। ପୁଣି କହିଲେ ଗୁରୁତ୍ୱପୂର୍ଣ୍ଣ ପତ୍ର ଲେଖିବା ଦ୍ୱାରା ମଧ୍ୟ ନୂତନ ମାନବ ଜାତି ସମ୍ଭବ ହେବ ନାହିଁ, ବା ଏପରିକି ମୁଁ ଯଦି ସୁନ୍ଦର କବିତା ଲେଖିବାର ସମୟ ଦିଏ ତେବେ ତାହା ଦ୍ୱାରା ମଧ୍ୟ ଏକ ନୂତନ ମନୁଷ୍ୟ ଜାତିର ନିର୍ମାଣ କରିପାରିବ ନାହିଁ। ଆମେ ନୂତନ ମାନବ ଜାତି ନିର୍ମାଣ ପାଇଁ ଏଇ ପତ୍ରର ଉତ୍ତର ବା କିଛି ସୁନ୍ଦର ସୁନ୍ଦର କବିତା, ପ୍ରଭୁ କହିଲେ ମୁଁ ଗୋଟେ ଭାରି ବଢ଼ିଆ କବିତା ସବୁ ଲେଖିବି, ସେ କବିତାମାନେ ବି ନୂତନ ମାନବ ଜାତି ସୃଷ୍ଟିରେ ବିଶେଷ ସାହାଯ୍ୟ କରିବେ ବୋଲି କେମିତି ଭାବିବୁନି। ଏବଂ ଗୁରୁତ୍ୱପୂର୍ଣ୍ଣ ପତ୍ର ସବୁ ତାର ବାଛି ଆସି ଖାଲି ଉତ୍ତର ଦେବି, ସେଥିରେ ମଧ୍ୟ ନୂତନ ମାନବ ଜାତି ସୃଷ୍ଟିର କୌଣସି ଲକ୍ଷଣ ଦେଖାଯାଉନି, କିଛି ପୂରଣ ହେବନି। ପ୍ରତ୍ୟେକ କର୍ମର ତା ନିଜ ସ୍ଥାନରେ ଗୁରୁତ୍ୱ ରହିଛି, ପ୍ରତ୍ୟେକ କର୍ମର ତା ନିଜ ସ୍ଥାନରେ ଗୁରୁତ୍ୱ ରହିଛି। ମୁଁ ବହୁତ ଦିନ ତଳେ ଗୋଟେ ଉଦାହରଣ ଦେଉଥିଲି, ଡାକ୍ତରମାନଙ୍କର ଷ୍ଟ୍ରାଇକ୍ ହସ୍ପିଟାଲରେ ଆଉ ବେହେରାମାନଙ୍କର ଷ୍ଟ୍ରାଇକ୍ ହସ୍ପିଟାଲରେ, ଦୁଇଟା ଭିତରୁ କେଉଁଟା ବେଶୀ ମାରାତ୍ମକ? ଡାକ୍ତରମାନଙ୍କର ଷ୍ଟ୍ରାଇକ୍ ହେଲେ ଡାକ୍ତରମାନେ ବୁଝିଯିବେ ବା ସବଷ୍ଟିଚ୍ୟୁଟ୍ ଥିବେ, ମେଡ଼ିକାଲ ଷ୍ଟୁଡେଣ୍ଟସ୍ମାନେ ଥିବେ, ସେମାନେ କିଛି କିଛି ଚିକିତ୍ସା କରିଦେଇପାରୁଥିବେ। କିନ୍ତୁ ବେହେରାମାନଙ୍କ ଷ୍ଟ୍ରାଇକ୍ ହେଲେ, ଏ ସମସ୍ତେ ବେହେରା ଷ୍ଟ୍ରାଇକ୍ କରିଛନ୍ତି, ତାହେଲେ ଗୋଟେ ଦିନରେ ହସ୍ପିଟାଲ ବନ୍ଦ ହେଇଯିବ, ସବୁ ମଇଳା ପଟା ଅଟକି ଆଚ୍ଛା ତା ବୋଲି ବେହେରାମାନେ ଡାକ୍ତରମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଏସବୁ ବି କହିବା ଉଚିତ ନୁହଁ, ତା ବି ଭୁଲ। କିନ୍ତୁ ତାଙ୍କର ମଧ୍ୟ ଗୁରୁତ୍ୱ ଅଛି, ଆଙ୍କର ମଧ୍ୟ ଗୁରୁତ୍ୱ ଅଛି। ଥରେ ଗୋଟେ ମିଟିଂକୁ ପଚାରିଲି, ଗୋଟେ କାର୍ର ଷ୍ଟିଅରିଂଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନା ଚକାରେ ଯେଉଁ ନଟ୍ ସବୁ ଲାଗିଛି
ଚକାରେ ଯେଉଁ ନଟ୍ ସବୁ ଲାଗିଛି ସେ ନଟ୍ ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଅତ୍ୟନ୍ତ ଆଗ୍ରହରେ ଥିଲେ ଉତ୍ତରଦା ଝଡ଼ିକି କହିଲେ ନା ଷ୍ଟିଅରିଂଟା ଗୁରୁତ୍ୱପୂର୍ଣ୍ଣ ନା, ବୋଲେ ଚକା ନଥିଲେ ହେବ, ଷ୍ଟିଅରିଂ ବସି ଚାଲିଲେ ହେବ। ଆଉ ଜଣେ ଭାବିଲେ କହିଲେ ଏମିତି କାହିଁକି ପଚାରୁଛନ୍ତି, ବୋଧ ହୁଏ ଷ୍ଟିଅରିଂର ଗୁରୁତ୍ୱ ଚକା ନଟ୍ ବୋଧ ଗୁରୁତ୍ୱପୂର୍ଣ୍ଣ, ନହେଲେ ଆସାଙ୍ଗେ କାହିଁ ତାକୁ ତୁଳନା କର, କହିଲେ ଚକା ନଟ୍ଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ମୁଁ ଷ୍ଟିଅରିଂ ନଥିଲେ ଚଳିବ। ତାପରେ ଉଭୟ ବୁଝି କଲେ ନା ଆଜ୍ଞା ଉଭୟ ଗୁରୁତ୍ୱପୂର୍ଣ୍ଣ, ଉଭୟ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଚକା ଗୋଟେ ଗାଡ଼ିର ଚକାରେ ଯେଉଁ ନଟ୍ ଲାଗିଛି ତା'ର ବି ଯେତିକି ଗୁରୁତ୍ୱ ଅଛି, ସିଟ୍ ଡ୍ରାଇଭିଂ ସିଟ୍ରେ ବସି ଷ୍ଟିଅରିଂ ଧରି ଯେ ଗାଡ଼ି ଚଲାଉଛି ସେ ଷ୍ଟିଅରିଂରେ ମଧ୍ୟ ସେମିତି ଗୁରୁତ୍ୱ ଅଛି, କେଉଁଟା ଉଣା ନୁହଁ କି କେଉଁଟା ବେଶୀ ନୁହଁ, ସମସ୍ତଙ୍କର ନିଜସ୍ୱ ଧାରାରେ ଗୁରୁତ୍ୱପୂର୍ଣ୍ଣ ଅଛି। ପ୍ରଭୁ ସେଥିପାଇଁ ଦେଖିଲେ ପ୍ରତ୍ୟେକ କର୍ମରତା ନିଜ ସ୍ଥାନରେ ଗୁରୁତ୍ୱ ରହିଛି, ଗୋଟେ ବିଦ୍ୟୁତ୍ କଣା ସ୍ପାର୍କ, ଗୋଟେ ବିଦ୍ୟୁତ୍ ସ୍ପାର୍କ ଗୋଟେ ନିଆଁ ଲଗାଇଦେବ, ଚାହିଁଲେ ପୁରା ଗୋଟେ ଅଞ୍ଚଳ ଧ୍ୱଂସ କରିଦେଇପାରିବ। ଏବଂ ସେ ବିଦ୍ୟୁତ୍ କଣା ଲାଗିକି ନୂଆ ନୂଆ ସୃଷ୍ଟି ହେଇପାରିବ, ନୂଆ ନୂଆ ଜିନିଷ ସୃଷ୍ଟି ହେଇପାରିବ କରେଣ୍ଟରେ। ଗୋଟେ ବିଦ୍ୟୁତ୍ କଣା ଗୋଟିଏ ଅଣୁ, ଗୋଟେ ଅଣୁ ପରମାଣୁ ଯେଉଁ କହୁନି ଆଟମ୍ ବମ୍ ଆଣବିକ ବୋମା, ସେ ଅଣୁରୁ କିଛି ଅଣୁ ନେଇକି ଗୋଟେ ବୋମା ତିଆରି କରି ଧ୍ୱଂସ କରିଦିଆଯାଉଛି। ଗୋଟେ ଅଣୁ, ଗୋଟିଏ ଶସ୍ୟ ଦାନା, ଗୋଟେ ଶସ୍ୟ ଦାନା ଧାନଟି ଯେତେ ପୋତା ଯାଏ ସେଥିରେ ଗଛ ହୁଏ, ଗୋଟିଏ ଧାନ ପୋତା ହୋଇଥାଏ କିନ୍ତୁ ସେ ଗୋଟିଏ ଗଛରୁ କେତେ ଧାନ ବାହାରେ। ଗୋଟିଏ ଆମ୍ବର ଟାକୁଆ ପୋତା ହୁଏ କିନ୍ତୁ କେଡ଼େ ବିରାଟ ଆମ୍ବ ଗଛ ହୁଏ, କେତେ ଆମ୍ବ ସହସ୍ର ସହସ୍ର ଆମ୍ବ ଲକ୍ଷ ଲକ୍ଷ ଆମ୍ବ ସେ ଗଛରୁ ବାହାରେ। ସେ ଯେଉଁ ଟାକୁଆଟି ପୋତା ହୋଇଥିଲା ସେ ଗୁରୁତ୍ୱପୂର୍ଣ୍ଣ ନୁହଁ, ସେ ଟାକୁଆଟା ଏମିତି ଫୁପଡ଼ା ହେଇଥିବ ସମସ୍ତେ ଗୋଡ଼ରେ ମାଡ଼ିକି ଚାଲିଯାଉଥିବେ ଉପାଡ଼ି ଦେଉଥିବେ, କିନ୍ତୁ ଯେତେବେଳେ ସେ ତା ନିଜସ୍ୱ ଧାରାରେ କାର୍ଯ୍ୟରେ ବିନିଯୋଗ ହେଲା ତା'ର କେତେ ଗୁରୁତ୍ୱ ପ୍ରମାଣ କଲା। ସେଥିପାଇଁ ଗୋଟିଏ ଶସ୍ୟ ଦାନା ସ୍ୱୟଂ ଖୁବ୍ ଛୋଟ ଜିନିଷ ହୋଇପାରନ୍ତି କିନ୍ତୁ ପୃଥିବୀ ନିର୍ମାଣ କାର୍ଯ୍ୟରେ ନିଜର ସ୍ଥାନରେ ସେମାନେ ସମ୍ପୂର୍ଣ୍ଣ ଅପରିହାର୍ଯ୍ୟ। ପୃଥିବୀ ନିର୍ମାଣ କାର୍ଯ୍ୟରେ ଏମାନେ ସବୁ ପୃଥିବୀର ନିର୍ମାଣ ପାଇଁ ବହୁତ ଏସେନ୍ସିଆଲ, ବିଦ୍ୟୁତ୍ କଣାଟି ହେଉ, ଶସ୍ୟଟିଏ ହେଉ କିମ୍ବା ଅଣୁଟିଏ ହେଉ ଯାହା ହେଉ, ଏମାନେ ସମସ୍ତେ ପୃଥିବୀ ତିଆରି ପାଇଁ ବହୁତ ଜରୁରୀ, ବହୁତ ଜରୁରୀ, ବହୁତ ଦରକାର। କେବଳ ପର୍ବତ ସୂର୍ଯ୍ୟାସ୍ତ ଓ ମେରୁଜ୍ୟୋତିମାନଙ୍କରେ ପୃଥିବୀ ନିର୍ମିତ ନୁହେଁ, ଯଦିଓ ଏମାନଙ୍କର ମଧ୍ୟ ନିଜ ନିଜ ସ୍ଥାନ ରହିଛି। ପୃଥିବୀ କେବଳ ପର୍ବତ ସୂର୍ଯ୍ୟାସ୍ତ ଓ ମେରୁଜ୍ୟୋତିମାନଙ୍କର ନିର୍ମିତ ନୁହେଁ, ଯଦିଓ ଏମାନଙ୍କ ମଧ୍ୟ ନିଜ ନିଜ ସ୍ଥାନ ରହିଛି। ସବୁକିଛି ନିର୍ଭର କରେ ଏଗୁଡ଼ିକ ପଛରେ କେଉଁ ଶକ୍ତି ରହିଛି ଓ ସେମାନଙ୍କ କର୍ମର କି ଉଦ୍ଦେଶ୍ୟ ରହିଛି ତା ଉପରେ। ଅସଲ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯେଉଁ କାର୍ଯ୍ୟ ଚାଲିଛି ସଂସାରରେ ସୃଷ୍ଟିରେ, ପର୍ବତ ହଉ ସୂର୍ଯ୍ୟାସ୍ତ ମେରୁଜ୍ୟୋତି ଏସବୁ, ଏମାନଙ୍କ ପଛରେ କେଉଁ ଶକ୍ତି ନିହିତ ଅଛି, କେଉଁ ଶକ୍ତି କାର୍ଯ୍ୟ କରୁଛି, କିଏ କରୁଛି। ଏମାନେ ନିଜ ନିଜ ସ୍ଥାନ ସବୁ ରହିଛି, ସବୁକୁ ଯେ ନିର୍ଭର କରେ ଏଗୁଡ଼ିକ ପଛରେ କେଉଁ ଶକ୍ତି ରହିଛି ଓ ସେମାନଙ୍କ କର୍ମର କି ଉଦ୍ଦେଶ୍ୟ ରହିଛି ତାହା ଉପରେ। ତାହା କେବଳ କ୍ରିୟା କରୁଥିବା ଦିବ୍ୟ ବିଶ୍ୱ ଶକ୍ତିକୁ ହିଁ ଜଣା, ଏବଂ ମୁଁ ଏହା ସହିତ ଯୋଗ କରିପାରେ ଯେ ଏହି ଶକ୍ତି ମନ ଦ୍ୱାରା ବା ମଣିଷର ମାନଦଣ୍ଡ ଅନୁସାରେ କାର୍ଯ୍ୟ କରେ ନାହିଁ, ଏହା କାର୍ଯ୍ୟ କରେ ଏକ ମହତ୍ତର ଚେତନା ଅନୁଯାୟୀ, ଯାହାକି ଗୋଟିଏ କ୍ଷୁଦ୍ର ବିଦ୍ୟୁତ୍ ଅଣୁଠାରୁ ଆରମ୍ଭ କରି ବିଶାଳ ଜଗତ ଗଠନ ହୋଇପାରେ, ଏବଂ ଜୀବକୋଷ ବା ସ୍ନାୟୁଗ୍ରନ୍ଥି ସବୁକୁ ବ୍ୟବହାର କରି ତାହାକୁ ଏଠାରେ ଜଡ଼ ଭିତରେ ମନ ଓ ଆତ୍ମାର କାର୍ଯ୍ୟରେ ଆଧାର କରିପାରେ, ଜଣେ ରାମକୃଷ୍ଣ ବା ନେପୋଲିଅନ୍ ବା ଶେକ୍ସପିୟରଙ୍କୁ ସୃଷ୍ଟି କରିପାରେ। ଟିକେ ବାକ୍ୟଟି ବଡ଼ କିନ୍ତୁ କ'ଣ ସେ କରିପାରେ, ସବୁକିଛି ନିର୍ଭର କରେ ଏଗୁଡ଼ିକ ପଛରେ କେଉଁ ଶକ୍ତି ରହିଛି। ଏବେ ଦିନେ ଦୁଇ ଦିନ ଭିତରେ ଗୋଟେ ନ୍ୟୁଜ୍ ଆମେ ଦେଖିଲୁ ଯେ କେଉଁ ଜାଗାରେ ହରିୟାଣା ବୋଧେ, ହଁ ହରିୟାଣାରେ ଜଣେ ଡିଏସ୍ପିଙ୍କୁ ପଥର ଖଣି
ମାଫିଆମାନେ ବୁଲଡୋଜର ଚଢ଼ିକି ମାରିଦେଇଛନ୍ତି। ପଥର ଖଣି ମାଫିଆମାନେ ସିଏ ଯାଇଥିଲେ ଚେକ୍ କରିବା ପାଇଁ ଯେ କେଉଁଠି ଏମାନେ ସବୁ ଲୁଚା ଚୋରା କାମ ହେଉଛି, ଚୋରେଇକି ନେଇଯାଉଛନ୍ତି, ଅର୍ଡ଼ର ନାହିଁ, ପରମିଟ୍ ପାଇନାହାନ୍ତି, ତଥାପି ପଥର ନେଇ ଚାଲିଯାଉଛନ୍ତି। ସେ DSP ଚାଲିଯାଇଥିଲେ ଜାଗା ଉପରକୁ, ସାଙ୍ଗରେ ତାଙ୍କ ଜଣେ ଦୁଇ ଜଣ ଥିଲେ। ସେ ଗାଡ଼ିରୁ ହାତ ଦେଇ ଅଟକାଉଛନ୍ତି, ଡମ୍ପରଟା ସିଆଡ଼ୁ ଆସୁଛି, ପଛରେ ପଥର ଲୋଡ଼୍ କରି ନେଇକି ଆସୁଛି। ଏମାନେ ଖାଲି ତା ପରମିଟ୍ ଅଛି ନାହିଁ ଜାଣିବା ପାଇଁ ଅଟକାଉଥିଲେ, କିନ୍ତୁ ସେ ଦେଖିଲେ ଯେ ସିଏ ଆଉ ଅଟକିବା ଅବସ୍ଥାରେ ନାହିଁ, ସେ ଜାଣିଶୁଣିକି ଆଙ୍କ ଉପରେ ଚଢ଼େଇଦେଲା। ଚଢ଼େଇଲାନି ଖାଲି, କିଛି ବାଟ ଚାଲିଲା ପରେ ପୁଣି ଫେରିଲା, ପୁରା ମରିଛନ୍ତି ନାହିଁ ଦେଖିବା ପାଇଁ, ଦୁଇ ତିନି ଥର ଏପଟ ସେପଟ ହେଇକି ତାର ପଡ଼ିଲା। ଯେଉଁ ଦୁଇ ଜଣ ସାଙ୍ଗରେ ଥିଲେ ସେମାନେ ଖସିକି ରହିଗଲେ ଏବଂ ସେମାନେ ଘଟଣାକୁ ବର୍ଣ୍ଣନା କଲେ। ଆଚ୍ଛା, ଡମ୍ପରର କାମ କ'ଣ? ଯେଉଁ ଡମ୍ପରରେ ସେ ଚଢ଼ିକି DSPଙ୍କୁ ମାରିଲା, ସେ ଡମ୍ପରର କାମ କ'ଣ? ଡମ୍ପରର କାମ ମଣିଷ ମାରିବା ନୁହଁ, କାହିଁକି ସେ ଡମ୍ପର ମଣିଷ ମାରିଲା? ନା ଗୋଟେ ମନ୍ଦ ଶକ୍ତିର ହାବୁଡ଼ରେ ପଡ଼ିଗଲା। ସେ ଯେ ପ୍ରଭୁ ଲେଖୁଛନ୍ତି ସବୁକିଛି ନିର୍ଭର କରି ଏଗୁଡ଼ିକ ପଛରେ କେଉଁ ଶକ୍ତି ରହିଛି ଆଉ ସେମାନଙ୍କ କର୍ମର କି ଉଦ୍ଦେଶ୍ୟ ରହିଛି ତା ଉପରେ। ସେ ଯେଉଁ ବ୍ୟକ୍ତିଟି DSPଙ୍କୁ ମାରିଲା, ତାର ଉଦ୍ଦେଶ୍ୟ କ'ଣ ରହିଛି? ସେ କେଉଁ ଶକ୍ତିକୁ ନେଇ କାମ କରୁଛି ଯାହାଫଳରେ ଏହା କରିପାରିଲା? ନଚେତ୍ ସେ ଉଚିତ ଶକ୍ତି ହାତରେ ସେ ଥାଆନ୍ତା, ତାହେଲେ ସେ ଯେଉଁ ପଥର ନେଇ ସେ ପଥର ନେଇ ଠିକଣା ଜାଗାରେ ପହଞ୍ଚେଇଥାନ୍ତା, ପୁଣି ଆସିଥାନ୍ତା, ପୁଣି ନେଇଥାନ୍ତା, କିନ୍ତୁ ଏହିଭଳି କାର୍ଯ୍ୟ କଲା। ନିର୍ଭର କରୁଛି ପ୍ରକୃତରେ ମଣିଷ ବା ଯେଉଁ ଘଟଣା ଯେଉଁ ବସ୍ତୁ ଯିଏ ବି ହଉ, ତା ପଛରେ କେଉଁ ଶକ୍ତି ଅଛନ୍ତି, କେଉଁ ଶକ୍ତି କାର୍ଯ୍ୟ କରୁଛନ୍ତି। ତା କେବଳ କ୍ରିୟା କରୁଥିବା ଦିବ୍ୟ ବିଶ୍ୱ ଶକ୍ତିକୁ ହିଁ ଜଣା। ଆହୁରି ଇଣ୍ଟରେଷ୍ଟିଂ କରୁଛି, ଏଇ କେଉଁ ଶକ୍ତି ପଛରେ କାମ କରୁଛି ତା ଦିବ୍ୟ ବିଶ୍ୱ ଶକ୍ତିକୁ ଜାଣିଛନ୍ତି, ଯେଉଁ ପତ୍ରର ସେ ଉତ୍ତର ଦେଉଛନ୍ତି। ସବୁ ପତ୍ର ଦେଉନାହାନ୍ତି, କେଉଁ ପତ୍ର ଉତ୍ତର ଦେଉଛନ୍ତି, କେଉଁ ପତ୍ର ଉତ୍ତର ଦେଉନାହାନ୍ତି, ତାହା କାହାକୁ ଜାଣିନାହିଁ। କେଉଁ ଶକ୍ତି ଦ୍ୱାରା ସେ ଉତ୍ତର ଦେଉଛନ୍ତି ତାକୁ ଜଣା, କାହାକୁ ଜଣା ନା? ସେ କେବଳ ବିଶ୍ୱ ଶକ୍ତି ଯେ ସମଗ୍ର ସୃଷ୍ଟି ପରିଚାଳନା କରୁଛନ୍ତି ତାଙ୍କୁ ହିଁ ଜଣା। ଏବଂ ମୁଁ ଏହା ସହିତ ଯୋଗ କରିପାରେ, କ'ଣ ଯୋଗ କରିବେ ପ୍ରଭୁ, ଯେ ବିଶ୍ୱ ଶକ୍ତିକୁ ଜଣା, ଏବଂ ମୁଁ ଏହା ସହିତ ଯୋଗ କରିପାରେ ଯେ ଏଇ ଶକ୍ତି ମନ ଦ୍ୱାରା ବା ମଣିଷର ମାନଦଣ୍ଡ ଅନୁସାରେ କାର୍ଯ୍ୟ କରେ ନାହିଁ। ଯେଉଁ ବିଶ୍ୱ ଶକ୍ତି କହିଲା, ବିଶ୍ୱ ଶକ୍ତି ସବୁକିଛି ପରିଚାଳନା କରୁଛି, ତା'ର କାର୍ଯ୍ୟ କରିବା ଧାରା କି ତା'ର ସାମର୍ଥ୍ୟ ସମ୍ପର୍କରେ ମନ, ମଣିଷର ମନ, ମନର ଯେଉଁ ମାନଦଣ୍ଡ ଅଛି, ଯେ ମନ ଯେଉଁ ମାପ କରିବାର, ହିସାବ କରିବାର, ଚିନ୍ତା କରିବାର, ବିଚାର କରିବାର ଯେଉଁ ସାମର୍ଥ୍ୟ ଅଛି, ସେଥିରେ କହିହେବନି। ସେଇ ଶକ୍ତିର କାର୍ଯ୍ୟକୁ ମଣିଷର ମନ ବିଚାର କରିପାରିବ ନାହିଁ, ତେଣୁ ବିଚାର ନ କରିପାରିଲେ ସେ କ'ଣ କରିବ ନା? ଏଇଭଳିଆ ତୁଚ୍ଛ ପ୍ରଶ୍ନ ସବୁ ପଚାରିବ। ଆପଣ ବେକାରିଆ ପ୍ରଶ୍ନ ଚିଠି ଗୁଡ଼ା ଉତ୍ତର ଲେଖିଛନ୍ତି, ଜଣେ ଯେଉଁ ବ୍ୟକ୍ତିକୁ ପ୍ରଶ୍ନକୁ ପଚାରିଛି ପ୍ରଭୁଙ୍କୁ, ସେ କ'ଣ ପାଇଁ ପଚାରିଛି? କାରଣ ତା ମନରେ ଚିନ୍ତା କରି ସେ ପଚାରୁଛି ନା, ଏଇଭଳିଆ ଗୋଟେ ଅଦରକାରୀ ପତ୍ର ଗୁଡ଼ାକ କାହିଁ ଉତ୍ତର ଦେଉଛନ୍ତି, ତୁଚ୍ଛ ପ୍ରଶ୍ନ ସବୁ ଉତ୍ତର ଦେଉଛନ୍ତି। କାରଣ ସେଠି ଯେଉଁ ଜ୍ଞାନରେ ସେ କହୁଛି, ସେ ଜ୍ଞାନ ଆକ୍ଚୁଆଲି ମଣିଷର ମନର ଜ୍ଞାନ, ଯାହାର ସାମର୍ଥ୍ୟ ନାହିଁ କରିବାକୁ ବିଶ୍ୱ ଶକ୍ତିର ସାମର୍ଥ୍ୟ କ'ଣ। ଏବଂ ଏହା କାର୍ଯ୍ୟ କରେ କେମିତି ନା, ମଣିଷର ମାନଦଣ୍ଡ ଅନୁସାରେ ନୁହଁ କି ମଣିଷର ମନ ଦ୍ୱାରା ନୁହଁ, ଏହା କାର୍ଯ୍ୟ କରେ ଏକ ମହତ୍ତର ଚେତନା ଅନୁଯାୟୀ। ବିଶ୍ୱଶକ୍ତି କାର୍ଯ୍ୟ କରେ ଏକ ମହତ୍, ଆମେ ଭାବିବୁ ଏ ବିଶ୍ୱଶକ୍ତି ଆଉ ନରେନ୍ଦ୍ର ମୋଦି ଆଙ୍କ ଭିତରେ କି ପାଉଛୁ, ଇଏ ବି ମନ ଦ୍ୱାରା ବିଚାର। ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ପୁଟିନ ହୁଅନ୍ତୁ କିମ୍ବା ସେ ବାଇଡେନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେରିକା ଯେଡ଼େ ବଡ଼ ବଡ଼ ମଣିଷକୁ ତୁମେ ଯାହାକୁ ଭାବ, ସମସ୍ତେ ତାଙ୍କ ମନ ଦ୍ୱାରା ପରିଚାଳିତ, ତେଣୁ ସେମାନଙ୍କୁ ଆଗ ସାଙ୍ଗେ କଳ୍ପନା କରିହେବନି।
ସେମାନେ କ'ଣ ନା କରା ହେଇପାରିବେ ନାହିଁ। ମନ ଦ୍ୱାରା ଯେଉଁମାନେ ପରିଚାଳିତ ସେମାନେ ଏଇ ପ୍ରକାର ଶକ୍ତିର ବିଚାର ଭିତରେ ଆସିପାରିବେ ନାହିଁ। ଯଦିଓ ସେମାନେ କେତେବେଳେ କେମିତି ନିଜ ନିଜର ଆବଶ୍ୟକତା ଅନୁଯାୟୀ ଭଗବାନଙ୍କ ଆଶ୍ରିତ ହେଇ ଭଗବାନଙ୍କୁ ପ୍ରାର୍ଥନା କରି କାମ କରୁଥିବେ ସେ କଥା ଆମେ ମନା କରୁନୁ, କିନ୍ତୁ ବାସ୍ତବିକ ଯେଉଁ ଶକ୍ତି ସମଗ୍ର ବିଶ୍ୱକୁ ପରିଚାଳନା କରୁଛି, ଯେଉଁ ବିଶ୍ୱଶକ୍ତି, ତାର ସାମର୍ଥ୍ୟରେ ଆମ ଭିତରେ କାର୍ଯ୍ୟ, ସେ ମହତ୍ତର ଶକ୍ତି କାର୍ଯ୍ୟ କରୁଛି। ଏଇ ଯେଉଁ ଏକ ମହତ୍ତର ଚେତନା ଅନୁଯାୟୀ କାର୍ଯ୍ୟ କରୁଛି, ଯାହାକି ଗୋଟେ କ୍ଷୁଦ୍ର ବିଦ୍ୟୁତ ଅଣୁଠାରୁ ଆରମ୍ଭ କରି ବିଶାଳ ଜଗତ ଗଢ଼ି ଦେଇପାରେ, ସେ ଶକ୍ତିର ସାମର୍ଥ୍ୟ ଅଛି। ଯେଉଁ ବିଶ୍ୱଶକ୍ତି କଥା କୁହାହେଉଛି, ତା ସାମର୍ଥ୍ୟ ଅଛି ଗୋଟେ କ୍ଷୁଦ୍ର ବିଦ୍ୟୁତ ଅଣୁଠାରୁ ଆରମ୍ଭ କରି ଏକ ବିଶାଳ ଜଗତ ଗଢ଼ି ଦେଇପାରେ, ବିରାଟ ଜଗତ ସୃଷ୍ଟି କରିଦେଇପାରିବ ସେଇ ଶକ୍ତି, ଏବଂ ସେଇ ଶକ୍ତି ସୃଷ୍ଟି କରିଛି। ଯେଉଁ ଯେଉଁ ଜଗତରେ ଆମେ ବାସ କରୁଛୁ, ସେଇ ଗୋଟେ ଶକ୍ତିର ମାଧ୍ୟମରେ ସୃଷ୍ଟି ହେଇଛି, ଗଢ଼ି ଯାଇପାରେ। ଏବଂ ଜୀବକୋଷ ବା ସ୍ନାୟୁ ଗ୍ରନ୍ଥି ସବୁକୁ ବ୍ୟବହାର କରି, ଜୀବକୋଷ ମଣିଷ ଭିତରେ ଆମର ଯେଉଁ ସବୁ ସେଲ୍ସ ଅଛି, ଜୀବକୋଷ ଏବଂ ସ୍ନାୟୁ ଗ୍ରନ୍ଥି ଯେଉଁ ନର୍ଭ ସିଷ୍ଟମ୍ସ ଅଛି, ସେସବୁ ବ୍ୟବହାର କରି ତାକୁ ଏଠାରେ ଜଡ଼ ଭିତରେ ମନ ଓ ଆତ୍ମାର କାର୍ଯ୍ୟରେ ଆଧାର କରିପାରେ, ଅର୍ଥାତ୍ ସେ ମଣିଷ ସୃଷ୍ଟି କରିପାରେ, ସେ ମଣିଷକୁ ସୃଷ୍ଟି କରିପାରେ, ବିଶ୍ୱ ସୃଷ୍ଟି କରିପାରିବ, ଜଗତ ସୃଷ୍ଟି କରିପାରିବ, ମଣିଷକୁ ସୃଷ୍ଟି କରିପାରିବ। ଏବଂ ଯେଉଁ ମଣିଷ ସୃଷ୍ଟି କରିପାରିବ, ସେଇ ମଣିଷ ଭିତରେ ବି ରାମକୃଷ୍ଣ ପରମହଂସ ଆସିପାରିବେ, ନେପୋଲିଅନ୍ ଆସିପାରିବେ, ସ୍ୱୟଂ ଶ୍ରୀ ଅରବିନ୍ଦ, ବହୁ ବହୁ ଯେଉଁମାନେ ମଣିଷ ହେଇକି ଆସିଛନ୍ତି ସେ ସମସ୍ତଙ୍କୁ ସେ ଶକ୍ତି ସୃଷ୍ଟି କରିପାରିବ। ଜଡ଼ ଭିତରେ ମନ ଆତ୍ମାର କାର୍ଯ୍ୟରେ ଆଧାର କରିପାରେ, ମଣିଷ ଯିଏ ସୃଷ୍ଟି ହେବ ସେ କ'ଣ କରେ ନା, ମନ ଆଉ ଆତ୍ମା ଆଙ୍କର ଆଧାର ହେଇକି ଆସେ, ତାକୁ ହିଁ ନେଇକି ମନ ଆଉ ଆତ୍ମା କାର୍ଯ୍ୟ କରିବେ, ଏବଂ ଜଣେ ରାମକୃଷ୍ଣ ବା ନେପୋଲିଅନ୍ ବା ଶେକ୍ସପିୟରଙ୍କୁ ସୃଷ୍ଟି କରିପାରେ, ଜଣେ ରାମକୃଷ୍ଣ ପରମହଂସ କିମ୍ବା ଆଲେକ୍ଜାଣ୍ଡର, ଶେକ୍ସପିୟର, ନେପୋଲିଅନ୍, ଏଇଭଳି ସବୁ ବିଶିଷ୍ଟ ବିଶିଷ୍ଟ ଚରିତ୍ରମାନଙ୍କୁ, ବ୍ୟକ୍ତିତ୍ୱମାନଙ୍କୁ ସୃଷ୍ଟି କରିଦେଇପାରିବ ସେ ଶକ୍ତି। ଜଣେ ମହାନ କବିଙ୍କର ଜୀବନ କ'ଣ ଖାଲି ପ୍ରଜ୍ଜଳ ଓ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଗଠିତ? ଗୋଟେ ମହାନ କବିଙ୍କର ଜୀବନ କ'ଣ ଖାଲି ପ୍ରଜ୍ଜଳ ଓ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଗଠିତ? ପ୍ରଭୁଙ୍କର କେତେ ସୁନ୍ଦର ପ୍ରଶ୍ନ। ଯଦି କବି ଖୁବ୍ ମହାନ ହେଲେ, ତାଙ୍କ ଜୀବନଟା ବହୁତ ସୁନ୍ଦର ଓ ସୁନ୍ଦର ଭାବରେ ତାଙ୍କ ଜୀବନଟା ହେଇଛି, ମହାନ ଖାଲି ପ୍ରଜ୍ଜଳ ଓ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଗଠିତ? ଗୋଟେ କିଙ୍ଗ ଲିୟର ବା ହାମଲେଟ୍ ସୃଷ୍ଟି କରିବା ପୂର୍ବରୁ ଲେଖକଙ୍କୁ କେତେ ତୁଚ୍ଛ ବିଷୟରେ ବ୍ୟସ୍ତ ରହିବାକୁ ପଡ଼ିଥିବ? ଚମତ୍କାର, ଶେକ୍ସପିୟର ଯେତେବେଳେ କିଙ୍ଗ ଲିୟର ଲେଖିଥିବ ବା ହାମଲେଟ୍ ଲେଖିଥିବ, ତା ପୂର୍ବରୁ କେତେ କାଗଜ ଚିରିଫ ପଡ଼ିଥିବ? ହାମଲେଟ୍ ରଚନା କରିବା ପୂର୍ବରୁ ସେଭଳି ଡ୍ରାମାଟିକ୍ ତା ନାଚରେ କେତେ କେତେ କାଗଜ, କେତେ ତୁଚ୍ଛ ଭାବନା ଚିନ୍ତା ଆସିବ, ହବ ନାଇଁ ହବ ନାଇଁ ହବ ନାଇଁ ହବ ନାଇଁ ହବ ନାଇଁ ଫାଇନାଲ ହବ। ଗୋଟେ କିଙ୍ଗ ଲିୟର ବା ହାମଲେଟ୍ ସୃଷ୍ଟି କରିବା ପୂର୍ବରୁ ଲେଖକଙ୍କୁ କେତେ ତୁଚ୍ଛ ବିଷୟରେ ବ୍ୟସ୍ତ ରହିବାକୁ ପଡ଼ିଥିବ? ସେ ମାଇଣ୍ଡକେ ଆହୁରି ସାର୍ପନ କରିବାକୁ ହେଇଥିବ, ଆହୁରି ତୀକ୍ଷ୍ଣ କରିବାକୁ ପଡ଼ିବ, ଆହୁରି ପ୍ରଜ୍ୱଳିତ କରିବାକୁ ପଡ଼ିବ, ତାକୁ ଯେମିତି ଘଷି ମାଜିକି ଆହୁରି ପରିଷ୍କୃତ କରିବାକୁ ପଡ଼ିବ। ସେତେବେଳେ କେତେ ସମୟ ଯାଇଥିବ, କେତେ ତୁଚ୍ଛ ବାସନା ଚିନ୍ତା ସବୁ ମନ ଭିତରେ ଆସିଥିବ, ସେ ତୁଚ୍ଛ ବାସନା ଚିନ୍ତା ସବୁକୁ ନେଇକି ସେ ଯେତେବେଳେ କାର୍ଯ୍ୟ କରିଥିବ, ସେତେବେଳେ ଜାଣିନଥିବ ଯେ ଭବିଷ୍ୟତରେ ସେ ଗୋଟେ ହାମଲେଟ୍ ଲେଖିବାକୁ ଯାଉଛି ବୋଲି, କିନ୍ତୁ ଅଲ୍ଟିମେଟଲି ଏ ସବୁଗୁଡ଼ାକ ହାମଲେଟ୍ ଲେଖିବା ପାଇଁ ସହାୟତା କରିଥାଏ। ଆମେ ଯେମିତି କହୁ ଗୋଟେ ବିରାଟ ଯଦି ପ୍ରାସାଦ ନିର୍ମାଣ ହେବ, ଗୋଟେ ବିରାଟ ପ୍ରାସାଦ ନିର୍ମାଣ ହେବ, ତା ଯେତେବେଳେ ଗାତ ଖୋଳା ହେବ ପୋତିବା ପାଇଁ, ମାଟି ଗୋଡ଼ି ପଥର ଭଙ୍ଗା ଇଟା ଏଗୁଡ଼ା ସବୁ ପୁରା ହେଇକି ତାକୁ ଖୁଦା ହେବ, ମାନେ ଏଥିରେ କ'ଣ ତାକୁ କୁହନ୍ତି ଧୁର୍ମୁସ୍,
ধুরমুষ করা হব, পিটা হব। আচ্ছা ধুরমুষ কাহাকু করা হচ্ছে? ভঙ্গা গড়ি, ইটা, মাটি, পথর, বোল্ডর, এগুলা সব ভাঙিকে আমি ধুরমুষ করছু। কিন্তু সিয়ে যদি শক্ত ন হুয়ে তারপর যে প্রসাদটি নির্মাণ হব সে বি শক্ত হব না। তেমন প্রথমরু যে সব ব্যবহৃত হয়ে সে আখিকে আমার আদৌ গুরুত্বপূর্ণ দৃশ্য নথিবে, জমা আখি গুরুত্বপূর্ণ দৃশ্য নথিবে। কিন্তু অল্টিমেটলি যে তাপরে ঠিয়া বসে যেত গুরুত্বপূর্ণ হওয়া দরকার তাকে সেয়া গুরুত্বপূর্ণ করিয়া পাই এমানকর অবদান যথেষ্ট, এমানকর অবদান যথেষ্ট। মু বেড়ে বেড়ে উদাহরণ দিয়ে আম মাতৃভবন স্কুল, মাতৃভবন স্কুল যেতে আরম্ভ হলা 75 মশিয়ার সেতবে কিছু ঘরদার নথিলা, কিছু ঘরদার নথিলা, মাতৃভবন নিজর বিল্ডিং বি নথিলা, কেবল সমাধি সমাধিটি ছিলে এবং সমাধি উপর যে চারোটি ঐতিহ্য স্তম্ভ অছি রয়েছে সেই চারোটি ছিল মেন স্ট্রকচর যেটা কুছি, কেবল সমাধি স্ট্রকচর ইভেন তার চারিকড় যাক কিছু নাই, প্লেন খালি সেই লেবলর ইটা সোলিং হয়েছিল, সবাই ইটা করা হয়েছিল। ধরতো দুইটা হল দুইপট অছি, গোটে লাইব্রেরি হল, গোটে মেডিটেশন হল, সেমতি যে অন্ডাকৃতি অন্ডাকৃতি গোল দুইটা ছিল, বালি বি ভর্তি হয়েছিল। এই কোন বারান্ডা পতন পর্যন্ত ইটা করা হয়েছিল, আউ সব রুম দুইপটে যে চারটা রুম অছি সব কিছু গড়া হয়ে নথিলা কিছু। কিন্তু যে জায়গায় মদর ইন্ডিয়া ম্যাপ অছন্তি সেটি মাসবিন্দু দুইটি বড় ফটো, বড় ফটো মানে ক্যালেন্ডার সরি পিকচর, তাকু আশ্রম অণা হয়েছিল, তারপরে মা হাতের ব্লেসিংস লিখছিলেন, 5 তারিখ দিন হাতে দিয়েছিল, সে ডেট পড়ছিল 5/12/1972 ডেট পড়ছিল, মা দস্তখত করেছিল এবং সেই দিন সেটি অণা হয়েছিল। এটি 9 তারিখ দিন স্থাপন করা হল রিলিক্স সাংরে, তা পছপটে যেটি বর্তমান ডাইনিং হল অছি সেটা টিণ হলটি ছিল। টিণ হলটা কাহিঁকি ছিল না পাঠচক্র করিয়া পাই মিটিং করিয়া পাই কথা হবে টিণ হলটি, মোর যা মন পড়ছে ওটা 41 টিণটা ছিল বলে লম্বা হয়ে স্কুল আরম্ভ হয়ে গেল 1875 মশিয়ার, 1975 স্কুল আরম্ভ হল, 31টি পিলা নিয়ে আরম্ভ করাগল এবং সে রহলে কেউটি না এই যে সব খালি জায়গা সে টিণ ঘর সেইটি গোটে কেউটি গোটে গোটে ছোট ছোট ঘর আরম্ভ হোথায় ছাত পড়ুথায় সেইটি পিলা বসা হোক, তাপরে যে ক্লাস বড়া এই যে পাচেরি দেখুছি আমি চারিকট যাক সেতবে সে আউ গোটে এক্সট্রা জায়গা আমি নিয়েছি রেলওয়েঠু, পরে রেলওয়ে যেতে রেল লাইন কলে আমি সে জায়গা ছাড়ে দেলু, সে রেলওয়ে যে জায়গা নিয়ে যাব সে জায়গা উপরে পাচেরি বুলাই দিই, সে পাচেরি 41 সব টিণ পকাই দিয়াগাল নহলে নড়া ছপর করে দিয়াগাল এবং মঝে মঝে গোটে 5 ইঞ্চিয়া কাঁথ তলটা ফ্লোরিং করে দিয়া আর পাচেরি ব্ল্যাকবোর্ড, ব্ল্যাকবোর্ড হল পাচেরি, অন্ধার ইলেকট্রিক সুবিধা নথিলা সব ঘরে অন্ধার, মশা পানি হলে পানি পশিব ক্লাসে সবু ভিতরে আরম্ভ হল ক্লাস এবং আস্তে আস্তে বড়ি বড়ি চাল, বর্তমান যেটি বগিচা হয়েছি বগিচা আরম্ভরে টিণ ঘর চারটা হল, যেতে উচ্চ মশা পচালে এগুলা কাই এত গড়ুছ তৈরি করছো ঘর গুড়া অসুন্দর হচ্ছে আমি না ভাঙি দেবু, গাড়ি গ্যারেজ সব আনি বাহারে কার ফার রাখছেন তো গ্যারেজ তোলা রখা সেইটি ক্লাস পাঠ পড়া আরম্ভ হল, যেটি সামনে ঘর ভঙ্গাইকি জাইকা বিল্ডিং ঘর সেটি বি টিণ ঘর কতটা হল, তাপরে নড়িয়া গছ থাইকি গোটে নড়া চাল ছপ ঘরটা হল পোস্ট অফিস কু নেই পোস্ট অফিস নথিলা, যেহেতু নড়িয়া গছ অছি টিণ পকাই হলানি কারণ নড়িয়া পড়িকি টিণ সব ভাঙিলা সেটি চাল হয়ে গেল, তার সেই ঘর ভিতরে গোটে কণ ঘরে ছোটিয়া কণ ঘরটে প্লস টু আর্টস সেটি ইনাগোরেট হয়েছিল,
ସାମନ୍ତରେ ତିନି ଭାଇ ଯାକ ଥିଲେ, ଉଚ୍ଛ ମଉସା, ଆଦିଗନ୍ଧ ମଉସା ଆଉ ନିତ୍ୟାନନ୍ଦ ମଉସା, ତିନି ମଉସା ଯାକ ଥାଇକି ବାରଟି ପିଲାଙ୍କୁ ନେଇକି ଆମେ ଆର୍ଟ୍ସ ପ୍ଲସ୍ ଟୁ ଆର୍ଟ୍ସ ସେଇଠୁ ଆରମ୍ଭ କରିଥିଲୁ। ଆଚ୍ଛା, ଏଇସବୁ ଶୁଣିଲେ କ'ଣ ଲାଗୁଛି? ଏ ଶୁଣିଲେ ଏଇଭଳି ଅବସ୍ଥାରେ ପାଠ ପଢ଼ିଥିଲେ ସେ ଛୁଆମାନେ ଏବେ ଆସୁଛନ୍ତି, ଭାଇ ଆମେ କେମିତି ପଢ଼ିଥିଲୁ? ଏବେ ଚାରିମାଲା କୋଠା ଦେଖୁଛନ୍ତି ସେମାନେ, ଆମେ କେମିତି ପଢ଼ିଥିଲୁ? କିନ୍ତୁ ସେମାନେ ସେମିତି ଯେଉଁ ପଢ଼ିଥିଲେ ତାର ପରିଣାମ ହେଉଛି ଏ କୋଠା। ସେମାନଙ୍କ ପାଠ ପଢ଼ିବାଟା ବହୁତ କଷ୍ଟକର ହେଇନାହିଁ, ବହୁତ ଆନନ୍ଦରେ ପଢ଼ିଛନ୍ତି ସେମାନେ, ବହୁତ ଆନନ୍ଦରେ, ବହୁତ ଖୁସିରେ, ଅନେକ ଏନ୍ଜୟ କରିକରି ପଢ଼ିଛନ୍ତି ସେଇ ପାଞ୍ଚ ଇଞ୍ଚିଆ କାନ୍ଥ। ସେସବୁର ଆବଶ୍ୟକତା ଥିଲା। ଆମେ ସେଇଭଳି ଧାରାରେ କାର୍ଯ୍ୟ କରି କରିକି ଆସିକି ଏବେ ଏଠି ପହଞ୍ଚିଲା ପରେ ଇଏ ଆଉ ଜମା ଗୋଟେ ଚାରିମାଲା କୋଠାଟା ଖୁବ୍ ବଡ଼ଟେ ଲାଗୁନି। ହଁ ହେଲା, ଆମେ ଏମିତି ତ କରିଛୁ ନା, ମାଆ ଯେତେବେଳେ ଯାହା ଦେଇଛନ୍ତି ସେ ଆମ ପାଇଁ ଯାହା ଦରକାର ମାଆ ଦେଇଛନ୍ତି, ସେତେବେଳେ ସେ ଦେଇଥିଲେ। କିନ୍ତୁ ସେଗୁଡ଼ାକ ହେଉଛି ଆମର ଫାଉଣ୍ଡେସନ, ଫାଉଣ୍ଡେସନ ସେତେବେଳେ ସେ ନିହାତି ଦରକାର ଥିଲା। ତେଣୁ ହାମଲେଟ୍ ଲେଖିବା ପୂର୍ବରୁ ଲେଖୁ କେତେ ତୁଚ୍ଛ ବିଷୟରେ ବ୍ୟସ୍ତ ରହିବାକୁ ପଡ଼ିଥିବ, ଅନେକ ସମାଜିକ ଦୃଷ୍ଟିରୁ ତୁଚ୍ଛ ବି ଲାଗିଥିବ କିନ୍ତୁ ବ୍ୟସ୍ତ ରହିବାକୁ ପଡ଼ିଥିବ। ପୁଣି ତୁମ ନିଜର ବିଚାର ଅନୁସାରେ ଲୋକମାନେ ଛନ୍ଦ, ମାତ୍ରା ଓ ଉଚ୍ଚାରଣର ବିଭିନ୍ନ ଢଙ୍ଗ ସମ୍ପର୍କରେ ତୁମର ପାଟିତୁଣ୍ଡ ନେଇ ସେମାନେ ଏମାନଙ୍କୁ ପାଟିତୁଣ୍ଡକୁ ହିଁ କହିବେ, ଯେ ଛଟା କରିଦେଲେ ସେମାନଙ୍କୁ ଯୁକ୍ତିତ ବୋଲି କୁହାଯିବ, କୁହାଯିବ ନାହିଁ କି? ଯଦି ତୁମ ନିଜର ବିଚାର ଅନୁସାରେ ଲୋକମାନେ ଛନ୍ଦ, ମାତ୍ରା ଓ ଉଚ୍ଚାରଣର ବିଭିନ୍ନ ଢଙ୍ଗ ସମ୍ପର୍କରେ ତୁମର ପାଟିତୁଣ୍ଡକୁ ନେଇ ସେମାନେ ଏହାକୁ ପାଟିତୁଣ୍ଡ ହିଁ କହିବେ, ଅର୍ଥାତ୍ ଜଣେ କବିତା ପଢ଼ୁଛି, ଜଣେ ଇଂଲିଶ କହୁଛି, ତାର ଉଚ୍ଚାରଣ ଭୁଲ ହେଉଛି, ଯେଉଁମାନେ ଇଂଲିଶ ଠିକ୍ ଜାଣିଛନ୍ତି ସେମାନେ ବସି ଶୁଣୁଛନ୍ତି, ହସୁଛନ୍ତି, ଉଚ୍ଚାରଣ କ'ଣ ଏମିତି କରୁଛି? ଯଦି ଏମାନେ ହସିକି ପାଟିମୁଣ୍ଡ କଲେ, ସେ ପାଟିମୁଣ୍ଡକୁ ଆମେ ଯଥାର୍ଥ ବୋଲି କହୁଛୁ, କାହିଁକିନା ଠିକ୍ ପଢ଼ୁନି। ଯଦି ଥଟ୍ଟା କରନ୍ତି ସେମାନଙ୍କୁ ଯୁକ୍ତିଯୁକ୍ତ କୁହାଯିବ, ଇଂଲିଶ ଜାଣିଲେ ସାବିତ କାହିଁ ପଢ଼ୁଛୁ ସେ ଜଣେ କହିବ, ଆଉ ଯୁକ୍ତିଯୁକ୍ତ କୁହାଇବାକୁ ପଡ଼ିବ, କାହିଁକି ଏଇଟା ନ ଜାଣି କ'ଣ ପଢ଼ୁଛି ବୋଲି, ଇଂଲିଶ ଚିହ୍ନି ବୋଲି କ'ଣ ପଢ଼ୁଛି? ସେମାନେ ମଧ୍ୟ କହିପାରନ୍ତି, ଏଇ ବ୍ୟକ୍ତିଟି ଏ ପ୍ରକାର ଅଯଥା ନିରସ ଗଦ୍ୟ ଜାତୀୟ ବିଷୟରେ କାହିଁକି ସମୟ ନଷ୍ଟ କରୁଛି, ଇଏ ପଦ୍ୟ ଉପରେ ଯେମିତି ଏମାନେ ସମାଲୋଚନା କରିବେ, ସେ ବ୍ୟକ୍ତି କ'ଣ କହିବ? ପ୍ରୋଜ ଟାଇପ୍ର ଗୋଟେ କିଛି ଗୋଟେ ଆନନ୍ଦ ନାହିଁ, ରସ ନାହିଁ, ତାକୁ ଧରି କାହିଁକି ମାତିଛି ପ୍ରୋଜ ଉପରେ? ଯେତେବେଳେ ସେଇ ସମୟରେ ସୁନ୍ଦର କବିତା, ମଧୁର ସଙ୍ଗୀତ ସୃଷ୍ଟି କରିପାରନ୍ତା, ସେଇ ସମୟରେ ଯଦି ସେ ଚେଷ୍ଟା କରନ୍ତା, ସୁନ୍ଦର ସୁନ୍ଦର କବିତା ଲେଖନ୍ତା, ଏ ପ୍ରୋଜ ଗଦ୍ୟ ଗୁଡ଼ାକ ନିରସିଆ କଥା ଗୁଡ଼ା ସେଗୁଡ଼ାକ ଧରି କାହିଁ ମାତି? କିନ୍ତୁ ଯେ କାମ କରୁଥାଏ, ତାଙ୍କୁ କେଉଁ ସାମଗ୍ରୀକୁ ନେଇ କାର୍ଯ୍ୟ କରି ହେବ ତାହା ସେ ଜାଣେ ଓ ତାହାକୁ ସମ୍ମାନ କରେ। ତେଣୁ ସେ ଗଦ୍ୟ ଲେଖୁ ବା ପଦ୍ୟ ଲେଖୁ, ଗଦ୍ୟ କହୁ ବା ପଦ୍ୟ କହୁ, ତାକୁ ଯେଉଁଟା ଦରକାର ବୋଲି ସେ ଅନୁଭବ କରେ, ତାକୁ ନେଇ ସେ କାର୍ଯ୍ୟ କରେ। ସେ ଜାଣିଛି ତା'ର ମର୍ଯ୍ୟାଦା କେତେ, ତା'ର ଆବଶ୍ୟକତା କେତେ, ତା ପାଇଁ ସେ ମଧ୍ୟ ଜାଣେ ଯେ ସେ କାହିଁକି ଏହିସବୁ ତୁଚ୍ଛ ଓ କ୍ଷୁଦ୍ର ଟେକ୍ନିକ୍ ବିଷୟରେ ବ୍ୟସ୍ତ ରହୁଛି, ଏବଂ ତା'ର ପ୍ରଯତ୍ନର ପୂର୍ଣ୍ଣତାରେ ଏହାର ସ୍ଥାନ କ'ଣ, ପ୍ରଯତ୍ନର ପୂର୍ଣ୍ଣତାରେ ଏହାର ସ୍ଥାନ କ'ଣ, ମାନେ ସେ ଯେଉଁ ଚେଷ୍ଟା କରୁଛି ତା'ର ଗୋଟେ ପ୍ରଯତ୍ନ କରୁଛି, ତା'ର ଗୋଟେ ପୂର୍ଣ୍ଣତା ଆସିବ, ସେ ପୂର୍ଣ୍ଣତାରେ ଏହି ଯେଉଁ ଟିକିନିକି ଜିନିଷ ସବୁ ତୁଚ୍ଛ ଫୁତ ଜିନିଷ କୁହାହେଉଛି, ତା'ର ସ୍ଥାନ କେତେ ସେ ବୁଝିଛି, ସେ ଅନୁଭବ କରିଛି। ପ୍ରଥମ କବିତା ଯିଏ ଲେଖିଥିବ ସେ କେବେ ଖୁବ୍ ଭଲ କବିତା ଗୋଟେ ଲେଖିନଥିବ, ସାଧାରଣ କବିତାରେ ଲେଖିଥିବ, କିନ୍ତୁ ଯେତେବେଳେ ତା'ର ମାର୍ଜିତ ହେଇଯାଇଥିବ ବହୁତ ଭଲ କବିତା ପରେ ଲେଖିଥିବ, କିନ୍ତୁ ଯେତେବେଳେ ପ୍ରଥମ କବିତାକୁ ଧରୁଥିବ ସେତେବେଳେ ତା'ର ମନ ଆନନ୍ଦରେ ଉତ୍ଫୁଲ୍ଲ ହେଇଯାଉଛି, ଇଏ ମୋର ପ୍ରଥମ କବିତା, ଏଇ କବିତା ହିଁ ମୋତେ ପ୍ରେରଣା ଦେଇଥିଲା ଏଭଳି କବିତା ଲେଖିବା ପାଇଁ। ରବୀନ୍ଦ୍ରନାଥ ଯିଏ ବିଶ୍ୱକବି ରବୀନ୍ଦ୍ରନାଥ ନୋବେଲ ପାଇଲେ ସାହିତ୍ୟରେ, ସେ ପ୍ରଥମ ପ୍ରଥମେ ଯାହା ଲେଖିଥିବ ସେଇ ସବୁ ସେଇ କଥାକୁ ନେଇକି ସେଇ ଗୀତକୁ ନେଇ ସେ ନୋବେଲ ପାଇଥିବ, ଯେତେ ମ୍ୟାଚ୍ୟୋର୍ଡ଼ ହେଇଥିବେ, ଆହୁରି ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ତାଙ୍କ କବିତାରେ ସ୍ଥାନ ପାଇଥିବ, ସେଇ ବିଷୟ ହିଁ ଆଲୋଚନାକୁ ଆସିଥିବ, ଏବଂ ତା'ପରେ ସେ ବିଶ୍ୱକବି ହେଲେ ବା ନୋବେଲ ପାଇଲେ। ତେଣୁ ସିଏ ଜାଣନ୍ତି ନିଜେ ଯେ ପ୍ରଥମରୁ ଯେଉଁ କବିତା ଯେଉଁ ଲେଖିଥିଲେ ସେ କବିତା କେତେ ମୂଲ୍ୟବାନ ତାଙ୍କ ପାଇଁ, କେବେ ବି ମୂଲ୍ୟହୀନ ନୁହେଁ।
ଆହୁରି କିଛି ଅଛି ଏ ସମ୍ପର୍କରେ, ଏ ପତ୍ର ସମ୍ପର୍କରେ ଆମେ ପରେ ପଢ଼ିବା। ଭଗବତ ସେବକର ପ୍ରାର୍ଥନା, ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ, ସକାଳ ବିଷୟରେ ସକାଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମେ ତୁମ ପ୍ରଭାବର ଅଧୀନ ରହିବ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହିଁ ରହିବ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କ ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଜରେ ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମ ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଯେଉଁ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। ଇନ୍ ଦି ନେମ୍ ଅଫ୍ ଦି ମଦର, ଫର୍ ଦି ସେକ୍ ଅଫ୍ ଦି ମଦର, ବାଇ ଦି ପାୱାର ଅଫ୍ ଦି ମଦର, ଉଇଥ୍ ଦି ଷ୍ଟ୍ରେଙ୍ଥ ଅଫ୍ ଦି ମଦର, ଟୁ ଅଲ୍ ଆଡଭର୍ସ ହାର୍ମଫୁଲ୍ ବିଙ୍ଗ୍ ଅର୍ ଫୋର୍ସ, ଆଇ ଅର୍ଡ଼ର ଟୁ କ୍ୱିଟ୍ ଦିସ୍ ପ୍ଲେସ୍ ଆଟ୍ ୱାନ୍ସ ଆଣ୍ଡ ଫର୍ ଏଭର।